ଆଜି ଆମେ ଦେଖିବା ଯେ ପ୍ରେଗନାନ୍ସି ସମୟରେ ଯୋଉ ବାନ୍ତି ହଉଛି, ଏ ଗୋଟେ ସାଧାରଣ କଥା। ପ୍ରାୟ ଅଧିକାଂଶ ସ୍ତ୍ରୀ ଲୋକମାନଙ୍କୁ ପ୍ରେଗନାନ୍ସି ସମୟରେ ବାନ୍ତି ହେଇଥାଏ। ଏଇଟା ଆର୍ଲି ପ୍ରେଗନାନ୍ସିରେ ହୁଏ, ବେଳେ ବେଳେ ମଧ୍ୟ ଲେଟ୍ ପ୍ରେଗନାନ୍ସିରେ ଏଇ ବାନ୍ତି ହୋଇଥାଏ। ସାଧାରଣତଃ ଏଇ ବାନ୍ତିଟି ସକାଳୁ ହେଇଥିବାରୁ ତାକୁ ମର୍ଣ୍ଣିଂ ସିକନେସ୍ ବୋଲି କୁହନ୍ତି। ମର୍ଣ୍ଣିଂରୁ ଉଠିଲା ମାତ୍ରେ ବହୁତ ଜଣ ଲେଡିଙ୍କୁ ଟିକେ ଟିକେ ବାନ୍ତି ହେଇଥାଏ। ଏଇ ବାନ୍ତି ଆଇଦର ପ୍ରେଗନାନ୍ସି ପାଇଁ ହେଇଥାଏ କିମ୍ବା ଅନ୍ୟ କୌଣସି ମେଡିକାଲ, ସର୍ଜିକାଲ କିମ୍ବା ଗାଇନୋକୋଲୋଜିକାଲ କାରଣରୁ ମଧ୍ୟ ହେଇପାରେ। ମେଡିକାଲ କଜ୍ ଯେମିତିକି worm infestation, urinary tract infection, hepatitis, ଏଇସବୁ କାରଣ ହେଲେ ବାନ୍ତି ହେଇଥାଏ। ଅତ୍ୟଧିକ ହାଇପର ଏସିଡିଟି ଏସବୁ ହେଲେ ହେଇଥାଏ। ସର୍ଜିକାଲ କାରଣ ଯେମିତିକି ଆପଣଙ୍କର ଆପେଣ୍ଡିସାଇଟିସ୍ ହେଇଥିବ, ଏଇସବୁ ଜିନିଷ ହେଲେ ହଉଛି ବାନ୍ତି ତା ସାଧାରଣତଃ ସେମାନଙ୍କର ହେଇଥାଏ। Twisted ovarian cyst, red degeneration of fibroid, ଏଇସବୁ କାରଣ ଯଦି ଗାଇନାକୋଲୋଜିକାଲ କାରଣ ଥାଏ ମଧ୍ୟ, ତାହେଲେ ମଧ୍ୟ ବାନ୍ତି ଜଣକୁ ହୁଏ। ଏବଂ ଏଇ ଯୋଉ ବାନ୍ତିର ପ୍ରକାର ଭେଦ ମଧ୍ୟ ଅଛି। ମାଇଲ୍ଡ ବାନ୍ତି ହେଇପାରେ ବା ମଡରେଟ ଅଧିକା ବାନ୍ତି ହେଇପାରେ, ଦିନ ସାରା ଲାଗିପାରେ ବା ପୁରା 24 ଘଣ୍ଟା ଯାକ ବାନ୍ତି ଲାଗିପାରେ। ଏଇଟା କଣ କୁହନ୍ତି ନା ହାଇପର ଇମେସିସ୍ ଅଫ ଗ୍ରାଭିଡେରମ୍। ହାଇପର ଇମେସିସ୍ କଣ? ଅତ୍ୟଧିକ ବାନ୍ତି ହବା, ଦିନ ସାରା ବାନ୍ତି ଲାଗି ରହିବା, ବାନ୍ତି ଖରାବେଳେ ବାନ୍ତି ହବା, ଖାଦ୍ୟ ଦେଖିଲେ ବାନ୍ତି ହବା, ଖାଇଲେ ବାନ୍ତି ହବା, ଏଇ ସବୁ ହାଇପର ଇମେସିସ୍ ଗ୍ରାଭିଡେରମ୍ ବୋଲି କୁହନ୍ତି। ଅତ୍ୟଧିକ ବାନ୍ତି ହବା ଲେଟ୍ ପର୍ଯ୍ୟନ୍ତ ମଧ୍ୟ ଜଣ ଜଣଙ୍କର ଏଇ ବାନ୍ତିଟା 7 8 9 ମାସରେ ପୁଣି ଆଉ ଥରେ ମଧ୍ୟ ରିପିଟ ହେଇପାରେ। ଏବଂ ଏଇ ଯୋଉ ଏଟିପିକାଲ ଫର୍ମ କେତେ ଗୁଡେ ଅଛି, ଯୋଉମାନଙ୍କର ଆଦୌ ମଧ୍ୟ କେତେ ଜଣ ଲେଡିଙ୍କୁ ବାନ୍ତି ହୁଏ ନାହିଁ। ତେଣୁ ଏଇ ଯୋଉ ବାନ୍ତି ଗୋଟେ କମନ ସାଧାରଣ ଜିନିଷ, କିନ୍ତୁ ଯଦି ଅତ୍ୟଧିକ ହୁଏ ତାହେଲେ ହଉଛି ପିଲାର ତ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ହୁଏନି, କିନ୍ତୁ ମାର ଡିହାଇଡ୍ରେସନ ହେଇଯିବା, ପାଣି କମିଯିବା ବା ଖାଇବାରେ ଅସୁବିଧା ହବା। ତେଣୁ ଆପଣମାନେ ଯେମିତି ହେଲେ ଡାକ୍ତରଙ୍କୁ ଦେଖେଇକି ଏ ବାନ୍ତିର ଟ୍ରିଟମେଣ୍ଟ କରିବା ଉଚିତ।